Hello everyone, welcome back to my channel. ମୁଁ ଦୀପାଞ୍ଜଳି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ମୁଁ ସଣ୍ଡେ ଥିଲା ତ ମୁଁ ଭାବିଲି ଗୋଟେ ଶାଢ଼ୀ ପିନ୍ଧିକି ବଢ଼ିଆ ସେ ସଜବାଜ ହେଇକି ଗୋଟେ ଭିଡ଼ିଓ କ୍ରିଏଟ୍ କରିବି। ତ ମୋର ମେକଅପ୍ ଲୁକ୍ ଗୋଟେ ଥିଲା ତ ମୁଁ କ୍ରିଏଟ୍ କଲି। ତ ମୋତେ ଭାରି ଭଲ ଲାଗେ କି ସଜ ହେବାକୁ। ଆଗରୁ ମୋର ମନେ ପଡ଼େ, ଯେତେବେଳେ ମୁଁ ସଜ ହୁଏ ମୋର ଆମେ ଜଏଣ୍ଟ ଫ୍ୟାମିଲିରେ ଛୋଟବେଳେ ରହୁଥିଲୁ। ଦାଦା, ଖୁଡ଼ି, ମୁଁ, ମୋ ଭଉଣୀ, ଆମେ ଚାରି ଭଉଣୀ ଥିଲୁ। ଦାଦାଙ୍କର ଦିଟା ଝିଅ ଆଉ ଆମର ଦି ଭଉଣୀ। ତ ମୋ ଭଉଣୀ ବଡ଼ ଥିଲା। ତ ଆମେ ଟାର୍ଗେଟ ରଖିଥାଉ ମୋ ଭଉଣୀର ପର୍ସକୁ। ସେ ଗୋଟେ ପର୍ସ ରଖିଥିଲା, ତା ଭିତରେ ସେ ସବୁ ମେକଅପ୍ ତାର ସାମାନ ରଖିଥିଲା। ଲିପଷ୍ଟିକ୍, ଚୁଡ଼ି, ନେକଲେସ୍, ସବୁ କ୍ଲିପ୍ ଫ୍ଲିପ୍ ସବୁ ରଖିଥାଏ, ତାକି ଆମେ ଯୋଉ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଥିଲୁ ଆମ ହାତକୁ ନ ଆସୁ। ତ ମୁଁ ଆଉ କୁନି ଆମେ ଥିଲୁ ଛୋଟ, ତ ଆମେ କ'ଣ କରୁ, ଜଗିକି ଥାଉ ନାନୀ ଗଲା ପରେ ନେକଲେସ୍ କିଏ ପିନ୍ଧିବ, କାହାକୁ ଆଗେ ମିଳିବ, ଆମେ ସେଇଥିରେ ଥାଉ। ତ ଝଗଡ଼ା ହେଇକି, ଚୁଟି ଭିଡ଼ା ଭିଡ଼ି ହେଇକି ପୁରା ମାନେ ଫୁଲ୍ ଅନ୍ ଗୋଟେ ଫାଇଟ୍ ହିଁ ଚାଲୁଥାଏ ତାର ମୋର ସବୁବେଳେ। ତ ଗୁଡୁ ଗୁଡୁ ନାନା ଯିଏ ଥିଲେ, ଆମଠୁ ଟିକେ ବଡ଼ ଥିଲା, ତ ସିଏ ଆମଠୁ ଟିକେ ଅଧିକ ମ୍ୟାଚ୍ୟୁର୍ ବିହେଭ୍ କରେ, ଯେମିତିକି ସିଏ ଏବେ ବି କରେ। ତ ଆମେ ଦି ଜଣ ଏବେ ବି ସେମିତି ହିଁ ଅଛୁ। ତ ମୋର ମନେ ଅଛି, ଆମେ ଏମିତି ରେଡ଼ି ହଉ, ନାନୀ ରେଡ଼ି କରେ ଯଦି, ଆଉ ବହୁତ ସାରା ଜିନିଷ ଆମ ହାତ ନ ପାଉ ବୋଲି ବହୁତ ଉପରେ ହିଁ ରଖିଦେଇଥାଉ। ଆମେ ଟ୍ରାଏ କରୁ କି ଆଣିବା ପାଇଁକି, ଆଣିକି ବହୁତ ଜିନିଷ ନଷ୍ଟ ବି କରିଛୁ। ତ ନାନୀ ତାର ଭରପାଇ ବହୁତ ଭଲସେ ଆମ ସହିତ କରିଛି। ତାର ବଦଲା ସେ ନେଇଯାଇଛି। ହଁ, ଛୋଟବେଳେ ହିଁ ନେଇଯାଇଛି ଏ ବହୁତ କାମ କରେଇକି। ଆମର ଜମା ଦୁଃଖ ନାହିଁ ସେଥିରେ। ତ ଆମେ ବହୁତ ସାରା ଫଟୋଜ୍ ବି ଅଛି, ଯୋଉଥିରେ କି ଆମେ ଫାଇଟିଂ ବାଲା, କି କଟି ହେଇଥିବ କି ମିଟି ହେଇଥିବ, ସେମିତି ବାଲା ଫଟୋଜ୍ ବି ଆମ ପାଖରେ ଅଛି। ମାନେ ଆମେ ଏତେ ଫାଇଟିଂ କରୁ। ତ ଆମେ ଏବେ ବି ଯେତେବେଳେ ଆମର ଥିଲା, ଆମେ ଯେତେବେଳେ ପଢ଼ାପଢ଼ି କରୁଥିଲୁ, ସେତେବେଳେ ବି ଆମେ ଯୋଉ ଭିଡ଼ିଓଜ୍, ଫଟୋଜ୍ ବନେ, ଆଗରୁ ମଝିରେ ଚାଲିଥିଲା କି ଆମେ ସଜ ହେଇକି ଫଟୋ ଉଠେଇବୁ। ସିଏ ବି ମିଶିକି ସଜ ହବା, ରେଡ଼ି ହବା, ସିଏ ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ ଥିଲା। ଆଗରୁ ଏତେ ଆମର ପ୍ରଡକ୍ଟ ନଥିଲା। ଗୋଟେ ଫେୟାର ଆଣ୍ଡ ଲଭଲି, ଗୋଟେ ପଣ୍ଡସ୍ ପାଉଡର, ଟିକେ ଲିପଷ୍ଟିକ୍ ଲଗେଇଦେଲେ ଆମର ସଜ ହିଁ ହେଇଯାଉଥିଲା। ଏବେ ଏଇ ଯୋଉ ଜିନିଷ ସବୁ ଚାଲିଛି, ତ ଟ୍ରେଣ୍ଡରେ ଅଛି, ତ ଆମେ ବି ସେମିତି ସଜ ହେଇକି ଷ୍ଟାଇଲ ମାରୁଛୁ, ଆଉ କ'ଣ କରିପାରିବା? ତ ଏବେ ଆମ ସମସ୍ତଙ୍କ ପାଖରେ ବହୁତ ସାରା ଜିନିଷ ଅଛି, ନୋ ଡାଉଟ୍। ହେଲେ ସେଇ ଯୋଉ ମଜାଟା ଆମକୁ ମିଳୁଥିଲା, ଏବେ ଆଉ ଏତେ ହେଇପାରେ ମିଳୁନି। ସେଠି ତ ମିଳୁନି। ଅଛି। କାହିଁକିନା ସିଏ ଗୋଟେ ଆଗରୁ ବହୁତ କମ୍ ଜିନିଷ ଯେତେବେଳେ ଆକ୍ସେସ୍ ଥାଏ, ଆମେ ବହୁତ ଭଲସେ ଏନ୍ଜୟ କରିକି କରୁ। ଏବେ ଏତେ ୟୁଜ୍ ଟୁ ହେଇଗଲାଣି, ସବୁଆଡ଼େ ସେମ୍ ଜିନିଷ, ବହୁତ ଇଜି ଆକ୍ସେସ୍। ଏବେ ଆମକୁ କ'ଣ ଗୋଟେ ସରିଗଲେ ବି ଆମେ ସାଙ୍ଗେ ସାଙ୍ଗେ ସ୍ୱିଗି, ଇନଷ୍ଟାରୁ ମଗେଇ ଦଉଛେ, ହଁ ଏବେ ଦରକାର କରିକି। ତ ସେଇଟା ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ ଛୋଟବେଳର ଥାଏ। ତ ସମୟ ହିସାବରେ ସବୁ ଜିନିଷ ଚେଞ୍ଜ ହୁଏ। ତ ସମସ୍ତେ ଆମେ ଏବେ ବହୁତ ଦୂର ଦୂରରେ ଅଛୁ। ପୁଣି ଟାଇମ୍ ଆସିବ, ଆମେ ପୁଣି ମିଶିକି ଏମିତି ସଜ କେବେ ହବୁ, ସେଟା ବି ବହୁତ ବଡ଼ କଥା। ହେଲେ ଆମ ଭିତରର ବଣ୍ଡ ଏବେ ବି ସେମିତି ଅଛି। ନୋକଝୋକ ତ ହବ, ହଉଛି ତ ସେଇଟା, କିନ୍ତୁ ସେ ଗୋଟେ ଗୋଟେ अपनापन ଯୋଉ ଥାଏ, ସେଟା ଅଛି। ତ ଏବେ ଯେତେବେଳେ ଏଇ ଭିଡ଼ିଓ ମୁଁ ଦେଖିଲି, ମୋତେ ବହୁତ ମନେ ପଡ଼ିଲା ସେ ସବୁ ଟାଇମ୍ କଥା। ତ ଏବେ ତ ଏବେ ସେମାନେ ମୋତେ ବହୁତ ସଜେଷ୍ଟ କରୁଛନ୍ତି। ମୋ ଭିଡ଼ିଓ ଦେଖିକି ବହୁତ ଖୁସି ବି ହେଉଛନ୍ତି। ମୋତେ କହୁଛନ୍ତି, ଏ ଭିଡ଼ିଓରେ ଏଇଟା କଲେ ବହୁତ ଭଲ ହବ, ସେଇଟା କଲେ ବହୁତ ଭଲ ହବ, ଏଇଟା କରେ, ସେଟା କରେ। ସିଏ ମୋତେ ସଜେଷ୍ଟ କରୁଛନ୍ତି ଆଉ ମୁଁ ସବୁବେଳେ ମାନେ ମୁଁ ପଚାରିବି କି ହଁ, ଆଉ କ'ଣ କରିହବ, କ'ଣ ନ କରିହବ, ସେମାନେ ବି କୁହନ୍ତି। ତ କ'ଣ ନୂଆ ପ୍ରଡ଼କ୍ଟ ଆସିଛି, ଆମେ ସବୁ ଏବେ ବି କେଉଁ ସିରିଜ୍ ନୂଆ ଆସିଲା, କ'ଣ ଆସିଲା, କ'ଣ କାହା ମନ କେମିତି ଅଛି, କ'ଣ ନ ଅଛି, ଆମେ ସବୁ କନେକ୍ସନରେ ସବୁବେଳେ ଥାଉ। ମାନେ ମାସକୁ ଆମେ ବହୁତ ଥର କଥା ହଉ। ଏମିତି ମାସ ନୁହଁ ତ ୱିକଲି ବି ଆମେ ବହୁତ ଥର କଥା ହେଇଯାଉ। ତ ଯାହା ହଉ, ଏମିତି ଭାଇ ଭଉଣୀ ଥିବା କଥା। ଆମ ଟାଇମ୍ରେ ଏମିତି ଆମର ରିଲେସନ୍ ଥିଲା। ଏବେକା କଥା ମୁଁ ଜାଣିନି, କିନ୍ତୁ ଆମ ଟାଇମ୍ର ଭାଇ ଭଉଣୀ ସମ୍ପର୍କ ଗୋଟେ ଅଲଗା ହିଁ, ନିଆରା ହିଁ ଥିଲା। ରାଗ ରୁଷା ସବୁ ଚାଲିଥାଏ, ତା ଦେହରେ ବି ବହୁତ ଭଲ ପାଇବା ଥାଏ। ସେଇଟା ବହୁତ ବହୁତ ମନେ ପଡ଼େ ଛୋଟବେଳ କଥା। Thank you ମୋର ଭିଡ଼ିଓ ଦେଖିଥିବାରୁ please subscribe my channel। ଆପଣ ପ୍ଲିଜ୍ କନେକ୍ଟ ରୁହନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରେ ଆଉ ଆପଣ ଦେଖନ୍ତୁ। ପ୍ଲିଜ୍ ସେଠି ସବସ୍କ୍ରାଇବ୍ ବଟନ୍ ଅଛି, ପ୍ଲିଜ୍ କ୍ଲିକ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି କ୍ଲିକ୍ କରନ୍ତୁ। Thank you, thank you. Jay Jagannath.